ପୁରୀ ମଶାଣୀ ଚଣ୍ଡୀ ଛକରେ ବୁଲିଲା ଖଣ୍ଡା। ଆକ୍ରମଣରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ଆକ୍ରମଣରେ ଗୁରୁତର ହୋଇଥିବା ମନୋରଞ୍ଜନ ପଟ୍ଟନାୟକଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ ବିବାଦରୁ ତାଙ୍କ ଭିଣୋଇ ଟୁନା ବାରିକ ଆକ୍ରମଣ କରିଥିବା ସୂଚନା ମିଳିଛି। ମଶାଣୀ ଚଣ୍ଡୀ ଛକର ମନୋରଞ୍ଜନଙ୍କର ଏକ ହାର୍ଡୱେର୍ ଦୋକାନ ରହିଛି। ଆଜି ସେ ଦୋକାନ ବନ୍ଦ କରି ଘରକୁ ଆସୁଥିବା ବେଳେ ଭିଣୋଇ ଟୁନା ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ବାସେଳି ସାହି ଥାନା ପୁଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ଏ ଆକ୍ରମଣ ପଛରେ କ'ଣ କାରଣ ରହିଛି? ଦେଖନ୍ତୁ, ଆମେ କହିପାରିବା ଯେ ଏଇ ଯୋଉ ଘଟଣାଟି ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆକ୍ରମଣ ପଛର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହା ପ୍ରାଥମିକ ଭାବେ ତଦନ୍ତରୁ ଯାହା ସୂଚନା ମିଳୁଛି ଯେ ପାରିବାରିକ କଳହ ରହିଥିଲା ବା ପାରିବାରିକ କିଛି ଅଶାନ୍ତି ରହିଥିଲା, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଥାଇ ପାରିବ ବୋଲି ସନ୍ଦେହ କରାଯାଉଛି। ପୁଲିସ ଏନେଇ ଅଧିକ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ବିଶେଷ ଭାବେ ଆମେ କହିପାରିବା ଯୋଉ ମନୋରଞ୍ଜନ ଯିଏକି ହାର୍ଡୱେର୍ ଦୋକାନୀ ଥିଲେ ସେ ଆଜି ଦୋକାନ ବନ୍ଦ କରି ପ୍ରତ୍ୟେକ ସମୟରେ ଅଚାନକ ତାଙ୍କ ଭିଣୋଇ ଯିଏ ଟୁନା ସିଏ ଆକ୍ରମଣ କରିଥିଲେ। ଆକ୍ରମଣରେ ମନୋରଞ୍ଜନଙ୍କ ହାତ ଗଭୀର ଆଘାତ ଘଟିଛି, ତା ସହିତ ମଧ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଆଘାତ ଘଟିଥିବା ଦେଖିବାକୁ ମିଳିଛି ଏବଂ ତତ୍କ୍ଷଣାତ୍ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ପୋଲିସ ଥାନା ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଅଧିକ ଅନୁସନ୍ଧାନ ବର୍ତ୍ତମାନ ପରିପ୍ରେକ୍ଷୀରେ କରାଯାଉଛି ଏବଂ ସମ୍ପୃକ୍ତ ଟୁନାକୁ ଗିରଫ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ବର୍ତ୍ତମାନ ଟୁନା ଫେରାର ରହିଥିବା ତା ସୂଚନା ମିଳୁଛି। ସୌମିତ୍ର, ଏବେ ବ୍ୟବସାୟୀଙ୍କର ସ୍ୱାସ୍ଥ୍ୟବସ୍ଥା କେମିତି ରହିଛି? କାହିଁକି ନା ତାଙ୍କୁ ଗଭୀର ଆଘାତ ଲାଗିଛି, ଡାକ୍ତର କ'ଣ କହୁଛନ୍ତି, ଚିକିତ୍ସା କେମିତି ଚାଲିଛି, ସେ ବାବଦରେ କିଛିଟା ସୂଚନା ଆସିଛି? ଦେଖନ୍ତୁ, କେବଳ ତାଙ୍କର ହାତରେ ହିଁ ହାତର ଉଭୟ ହାତରେ ହିଁ କେବଳ ଆଘାତ ଲାଗିଛି, ତାଙ୍କ ମୁଣ୍ଡ ବା ଅନ୍ୟ କୌଣସି ସ୍ଥାନରେ ସେଭଳି ଗଭୀର ଆଘାତ ଲାଗିନି। ଯେହେତୁ ହାତରେ ଆଘାତ ଲାଗିଛି ତେଣୁ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଛନ୍ତି ଏବଂ ଏ ଘଟଣା ଯେହେତୁ ସେ ଅଚାନକ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ତେଣୁ ସେ ଯୋଉ ଖଣ୍ଡାର ଆକ୍ରମଣ ଯେତେବେଳେ ଟୁନା କରିଥିଲା ସେ ହାତ ଦେଖାଇ ଦେଇଥିଲେ, ଯେଉଁଥିପାଇଁ ଖଣ୍ଡା ଆକ୍ରମଣ ବା ଖଣ୍ଡାର ଛୋଟ ତାଙ୍କ ହାତ ଉପରେ ପଡିଥିଲା ତେଣୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲା ବୋଲି ଆମେ ମଧ୍ୟ ବିବେଚନା କରିପାରିବା। କାରଣ ଯଦି ସେ ଖଣ୍ଡାର ଛୋଟ ତାଙ୍କର ମୁଣ୍ଡ ବା ବେକରେ ପଡିଥାନ୍ତା ତାହେଲେ ହୁଏତ ବିଭିନ୍ନ ପ୍ରକାରର ଘଟଣା ଘଟିଥାନ୍ତା। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ସେ ନେଇ ବାସେଳି ସାହି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସବୁ ଦିଗକୁ ନେଇକି ଛାନଭିନ ଚାଲିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।